ଏ ଗୋଟାଳି ଏମିତି ନାମକରଣ କାହିଁକି? କିନ୍ତୁ ଗୋଟିଏ ଗୋଟିଏ ପୂଜା ହୁଏ ବୋଲି ଗୋଟାଳି, ନା ଅନେକ ଗୋଟା ପୂଜା ହୁଏ ବୋଲି ଗୋଟାଳି, କ'ଣ ଏ ସମ୍ବନ୍ଧରେ କହିବେ ଆପଣ? ମାସ ବାର ଜାତ ତେର ଭୋଗତା ବଳି କି ବଳି ନାନା ଧୂପେ ନାନା ପିଠା ପଣା ବାସେ ଅମୃତ ଠୁ ସାତ ବଳି ବେଦ କାଳିଆର ଭୋଗ ଥାଳି କାଳିଆର ଭୋଗ ଥାଳି ସୋମବାରରୁ ଶୁକ୍ରବାର ରାତି 9:00 ଏବଂ ସକାଳ 10:30 ରେ।